ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ରେ? ଆଖି ଖୋଲିଲା। ଆଖି ଖୋ ତା ମାନେ ୟା ପୂର୍ବରୁ ତ କ'ଣ ଆଖି ବନ୍ଦ ଥିଲା କି? ହଁ, ଆଖି ବନ୍ଦ ଥିଲା ବୋଲି ଆଖି ଖୋଲିବା ବିଷୟରେ ପଢ଼ିବା ବା। ଲିପ୍ସା, କ'ଣ ହେଉଛି କିରେ? କାହିଁ ଘୁଞ୍ଚି ଯାଉନି ସେପଟକୁ? ସମସ୍ତେ ବସିଲ? କେତେ ପୃଷ୍ଠା ଖୋଲିଲ? କେତେ? 76। ଆଚ୍ଛା, ଏଇଟା ଗୋଟେ ଗପଟେ ଅଛି। ସେ ଗପଟାକୁ ମୁଁ ପଢ଼ୁଛି, ତମେ ମାନେ ମନ ଦେଇକି ଶୁଣିବ, ହେଲା? ରାମପୁର ଗାଁରେ ଅନିଲ ବାବୁଙ୍କ ଘର। ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଆଚ୍ଛା, ଅନିଲ ବାବୁଙ୍କ ଘରେ କେତେଟା ପୁଅ, କେତେଟା ଝିଅ କିରେ? ଗୋଟିଏ ପୁଅ, ଗୋଟିଏ ଝିଅ। ହଁ, ଗୋଟେ ପୁଅ ଆଉ ଗୋଟେ ଝିଅ। ଆଚ୍ଛା, ସେମାନେ ହେଲେ ହରିଶ ଆଉ ହୀରା। ତାଙ୍କ ନାଁ କ'ଣ? ହରିଶ, ହୀରା। ହରିଶ ଆଉ ହୀରା। ତମର ଯେମିତି ନାଁ, ତାଙ୍କର ସେମିତି ନାଁ ଅଛି। ହରିଶ ଓ ହୀରାଙ୍କର ଜେଜେମା ମଧ୍ୟ ତାଙ୍କରି ସାଙ୍ଗେ ରହୁଥିଲେ। ତାଙ୍କରି ସାଙ୍ଗରେ କିଏ ରହୁଥିଲେ ରେ? ତାଙ୍କ ଜେଜେମା। ଆଚ୍ଛା, ଜେ ହୀରାଙ୍କ ସହିତ। ଆଚ୍ଛା, ଜେଜେମା ଆମେ କାହାକୁ ଡାକିବା? ଜେଜେମା। ଜେଜ ଜେଜେବାପା, ଜେଜେମା, ତାକୁ ବି ଆଉ ମଧ୍ୟ କୁହନ୍ତି ବୁଢ଼ୀ ମା, ବୁଢ଼ୀ ବାପା କୁହନ୍ତି। ଏ ଯୋଉ ସିଏ ହେଉଛନ୍ତି ଆମ ବାପାଙ୍କର ମାକୁ। ବୁଢ଼ୀ ମା ପୁରୁଣା କାଳିଆ ଲୋକ ଥିଲେ। ପସନ୍ଦ କରନ୍ତି ନାହିଁ ହୀରାର ପାଠପଢ଼ା। ଆଚ୍ଛା, ହୀରା ତାହେଲେ କିଏ ଗୋଟେ? ହୀରା ଥିଲେ କିଏ? ଝିଅ ନା? ହୀରା ନାଁ ହେଲା କ'ଣ? ଝିଅ ନା। ମାଙ୍କ ଅଣ୍ଟା ଅବସ୍ଥା ବି ଭଲ ନୁହଁ। ମା ମାନେ ଏଠି କିଏ କିରେ? ଯେଉଁ ହୀରାର ମା, ବୁଝିପାରିଲ? ହୀରାର ହୀରାର ମା, ହୀରାର ମା ନା। ହୀରାର ମା ଦେହ କ'ଣ ଥିଲା ରେ? ଖରାପ ଥିଲା। ତେଣୁ ସକାଳୁ ଉଠି 10 ବରଷର ଝିଅ ହୀରା ଦାଣ୍ଡ ଠାରୁ ବାଡ଼ ପର୍ଯ୍ୟନ୍ତ ଝାଡ଼ୁ କରେ। ବାଡ଼ି ପର୍ଯ୍ୟନ୍ତ କ'ଣ କରେ ରେ? ଝାଡ଼ୁ କରେ। ମା ରୋଷେଇ ଘରକୁ ଯିବା ପୂର୍ବରୁ ବାସନ ମାଜି ପାଣି ଆଣି ରଖିଦିଏ। ତାହେଲେ ଦେଖ, ଦେଖୁଛ ନା ରେ, ହୀରା କେତେ କାମ ସବୁ କରୁଛି? ଏ ବାକି କ୍ଲାସ୍ର ପିଲାମାନେ ପାଟିରେ ଆଙ୍ଗୁଳି ଦିଅ ଆଉ ଶୁଣ କାହାଣୀଟା। ବଢ଼ିଆ କାହାଣୀଟେ ହେଲା, ଶୁଣ। ମା ରୋଷେଇ ଘରକୁ, ଏଇଟା ଭାବ ଯେ ତୁମ ଘରେ ବି ସେଭଳିଆ, ଏଇଭଳିଆ ଭାବ, ତମ ଘରେ ଏଇଭଳିଆ ହେଉଛି କି? ଏଇ ଦୃଶ୍ୟ ହେଉଛି? ତମ ମାନେ ବି କରୁଛ? ତମେ ସେଇଟା ଭାବ ଯେ ହଁ, ଆମ ଘରକୁ ଗଲେ ତ ମୋ ମାମା ମୋତେ ଏମିତି କହିଦିଅନ୍ତି, ଯା ଟିକେ ପାଣି ନେଇ ଆସିବୁ, ଯା ଟିକେ ଝାଡ଼ୁ କରିଦିଅ। ତମମାନଙ୍କୁ ବି କୁହନ୍ତି? ସତରେ କୁହନ୍ତି? ଆଉ ତାହେଲେ ଭାବ, ତମେମାନେ ଭାବି ନେଇଯାଅ ତମେ ଗୋଟେ ଗୋଟେ ହୀରା। ସମସ୍ତେ ନିଜକୁ ଭାବ ତମେ ଜଣେ ହୀରା। ପୁଅ ଛୁଆ ଯିଏ ସେ ଭାବ ତମ ତମେ ତମ ନାଁ ହେଲା ହରିଶ, ଆଉ ଝିଅ ଛୁଆ ଭାବ ତମ ନାଁ ହେଲା ହୀରା। ତାପରେ ଦେଖ କ'ଣ ହେଲା ନା, ମା ରୋଷେଇ ଘରକୁ ଯିବା ପୂର୍ବରୁ ବାସନ ଆଣି ପାଣି ରଖିଦିଅନ୍ତି। ଏତକ କାମ ସରିଲେ ସେ ସାନ ଭାଇ ହରିଶକୁ ଉଠାଇ ତା କଥା ବୁଝେ। କିଏ ବୁଝେ ରେ? ହୀରା। ହୀରା ସେ କଥା ବୁଝେ। ତମେ ମାନେ ବି ତମ ସାନ ଭାଇ କଥା ମାନ ନା, ବୁଝ ନା ବୁଝନି? ଆମେ ବୁଝ। ଠିକ୍ ସେମିତି ହୀରା ବି ମଧ୍ୟ ବୁଝେ। ମା ହରିଶକୁ କ୍ଷୀର ଗିଲାସେ ଦିଅନ୍ତି। କାହାକୁ କ୍ଷୀର ଗିଲାସ ଦିଅନ୍ତି? ହରିଶକୁ। ହରିଶକୁ କ୍ଷୀର ଗିଲାସେ ଦିଅନ୍ତି। ଆଉ ଏକଥା କହିଲା କିରେ, ଯେଉଁ କାହାକୁ କୁହନି, ହୀରାକୁ ଦେବା କଥା କିଛି କହିଲେ କି ନାଇଁ? ଦେଖ, ଏଇଠି ଲେଖା ହେଇଛି, ହୀରା ପାଇଁ କିନ୍ତୁ କ୍ଷୀର ଗିଲାସେ ସ୍ୱପ୍ନ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ରେ? ହୀରାକୁ ସିଏ ଦଉନାହାନ୍ତି। ହୀରାକୁ ଦଉଛନ୍ତି କି ରେ? ହୀରାକୁ ସେ ଦଉନାହାନ୍ତି। ହେଲା, ମା ଜେଜେମା କହନ୍ତି, ଝିଅ ପିଲାଙ୍କ ପାଇଁ ଏସବୁ କିଛି ଦରକାର ନାହିଁ। କାହା ପାଇଁ ଦରକାର ନାହିଁ କିରେ? ହୀରା ପାଇଁ କିଛି ଦରକାର ନାହିଁ। ତାଙ୍କ ମନରେ ସବୁ ଧାରଣା ପଶିଛି ଯେ ଝିଅ ପିଲାଙ୍କର କିଛି ହେଲା ଖାଦ୍ୟ ଖାଇବା ଆବଶ୍ୟକତା, ମାନେ କ'ଣ, ଏଣୁ ତେଣୁ ମାନେ ଭଲ ଭଲ ଖାଦ୍ୟ କେବଳ ଖାଇ ବଞ୍ଚିବା ପାଇଁ ଖାଇବା ଦରକାର ସେ ଭାବନ୍ତି। ବାକି ପିଲା ପାଟିରେ ଆଙ୍ଗୁଳି ଦେଲ ନା? ଏଇ ତାରିଣୀ, ଖାଇ ଖସ ଖସ ବହୁତ ଜୋର ଶୁଣା ହେଉଛି ତୋର। ଆଉ କ'ଣ ଚୁପ୍ ହେଇ ବସିପାରୁନୁ? ମା ହରିଶକୁ କ୍ଷୀର ଗିଲାସେ ଦିଅନ୍ତି। ଗଲେ ଛାଡ଼। ତାପରେ କ'ଣ ହେଲା ରେ? ମା ଜେଜେମା କହନ୍ତି, ଝିଅ ପିଲାଙ୍କ ପାଇଁ ଏସବୁ ଦରକାର ନାହିଁ। ସତରେ କ'ଣ ଦରକାର ନାହିଁ? ଦରକାର ହୁଏ ନା ହୁଏନି? ହୁଏ। ଆଚ୍ଛା, ଦେଖ, କିନ୍ତୁ ଜେଜେମା ଓଲଟା ଭାବୁଛି। ହରିଶ ଗରମ ଭାତ, ଡାଲି, ତରକାରୀ ଆଉ କ'ଣ ଖାଇ ବିଦ୍ୟାଳୟକୁ ଯାଏ। ତମମାନେ ଖାଅ ନା ନାହିଁ? ତ ସେଇ ଜାଗାରେ ଦେଖ କ'ଣ ନା, ହେଲେ ହୀରା ଖାଏ ପଖାଳ ଭାତ ସହ ବାଇଗଣ କିମ୍ବା ଆଳୁ ପୋଡ଼ା। ଆଚ୍ଛା, ତୁମେ ମୋତେ କୁହ ତ, ତମ ଘରେ ତମ ଭାଇ ଯାହା ଖାଏ ତମେ ସେଇଆ ଖାଅ ନା? ଆଜ୍ଞା। ନା ଅଲଗା ଖାଅ? ଅଲଗା ଖାଉ। ଅଲଗା ସାଙ୍ଗରେ ଖାଅ ତ? କିନ୍ତୁ ହୀରାର ଘରେ ସବୁ ଅଲଗା ଖାଆନ୍ତି। ସେଥିରେ ବି ହୀରାର କିଛି ଆପତ୍ତି ନଥାଏ। ହୀରା ସେଥିପାଇଁ କିଛି ମନ ଦୁଃଖ କରେ ନାହିଁ, କାରଣ ସେ ଭାବେ କିଛି କହିଲେ କାଳେ ତାକୁ ବୁଢ଼ୀମା ତା ପାଠ ପଢ଼ାଟି ବନ୍ଦ କରିଦେବ। ସେ ସେଇଥିପାଇଁ ହିଁ କିଛି କହେ ନାହିଁ। ସ୍କୁଲରୁ ଫେରି ହରିଶ ଖାଇଦେଇ ଖେଳିବାକୁ ଯାଏ। ତାହେଲେ ସ୍କୁଲରୁ ଫେରି କିଏ ଖାଇବାକୁ ଯାଏ ରେ? ହରିଶ। ହରିଶ ଖାଇବାକୁ ନା, ସରି, ଖେଳିବାକୁ ଯାଏ। କୋଉଠିକି ଯାଏ ରେ? ଖେଳିବାକୁ ଯାଏ। କିନ୍ତୁ ହୀରା କ'ଣ କରୁଥିବ ଭାବ ତ, ହୀରା କ'ଣ କରୁଥିବ? ହୁଁ, ହୀରା କ'ଣ କରୁଥିବ ରେ? ହୁଁ, ହୀରା କ'ଣ କରୁଥିବ? ସିଏ କ'ଣ ଖେଳିବାକୁ ଯାଉଥିବ? ଆଁ, କ'ଣ କରୁଥିବ? କାମ କରିଥିବ। ସ୍କୁଲରୁ ଫେରି ହରିଶ ଖାଇଦେଇ ଖେଳିବାକୁ ଯାଏ, କିନ୍ତୁ ହୀରା ଯାଏ, ଦେଖ, ହୀରା କୋଉଠିକି ଯାଏ ଦେଖରେ, ରୋଷେଇ ଘର ସଫା କରିବାକୁ। ଆଚ୍ଛା କଥା, ଇଏ ଯିବ ଖେଳିବାକୁ, ସିଏ ଯିବ କାମ କରିବାକୁ, କିନ୍ତୁ ଉଭୟ ତ ଛୋଟ ପିଲା ନା ନାହିଁ? ଏଇ ବା, କ'ଣ ହଉଛି? ମନ ଦେଇ ଶୁଣିବା ପାଇଁ ବା କହୁଛି। ତମେ ହେଇ ପଛରେ ବସିକି ଏଠି ଚୁଁ ଚୁଁ କ'ଣ ହଉଛ? ଆଚ୍ଛା, ମୋତେ କୁହ ତ, ହୀରା କୋଉଠିକି ଯାଏ ବସ୍ତାନି ଧରି ରଖିଦେଇକି? ସ୍କୁଲ ଛୁଟି ହେଇକି ଗଲା ପରେ କୋଉଠିକି ଯାଏ? କୋଉଠି ଯାଏ ରେ? ରୋଷେଇ ଘର ସଫା କରିବ। ଆଉ ତମେ ଶୁଣିଲେ ସିନା କହିବ। ଯାହାକୁ ନା ଘରକୁ ଯାହା ଭଲ ଜିନିଷ ଆସେ, ଆଗେ ଖାଇବ କିଏ କିରେ? ହରିଶ। ଯଦି ବଳେ ତେବେ ହୀରାକୁ ମିଳେ। ଆଚ୍ଛା, ତମ ଘରେ ଯେତେବେଳେ ବାପା ଆଣନ୍ତି କିଛି ଖାଇବାକୁ, ତ ଆଣନ୍ତିନି? ତମ ବାପା କିଛି ଆଣନ୍ତିନି? ଆଣନ୍ତି ତ। ତମେ ଭାଇ ଭଉଣୀ ମିଶିକି ଖାଅ ନା ଆଗେ ତମ ଭାଇ ଖାଇଦେ ତାପରେ ତମେ ଖାଅ? ଭାଇ ଭଉଣୀ ମିଶିକି ଖାଅ ତ? ଦେଖ, କିନ୍ତୁ ହୀରାର ସବୁ ଓଲଟା। ଏସବୁ ସତ୍ତ୍ୱେ ବି ହୀରା ସବୁ କାମ ଦାମ ସାରି ନିଜ ପାଠପଢ଼ା ପ୍ରତି ନଜର ଦିଏ। ହେଲା, ଦିନକର ଘଟଣା କ'ଣ ହେଇଛି ଦେଖ। ଏଇଭଳିଆ ସବୁ ପ୍ରତ୍ୟେକ ଦିନ ଏଇଭଳିଆ ଚାଲେ, ବୁଝିପାରିଲ ନା? ଯେ ହୀରା ଉଠିକି ସବୁ କାମ ଦାମ ସାରିବ, ତା ଭାଇକି, ସିଏ ଶୋଇଥିବ ଗଧ ଭଳିଆ, ତାକୁ ଉଠାଇବ, କହିବ ଏ ବ୍ରସ୍ କର, ଏ ଦାନ୍ତ, ଏଇ ଯେଉଁ ମୁଣ୍ଡ କୁଣ୍ଡା, ଏ ଗାଧା, ଇଏ ଏଇଟା ଖା, ସେଟା ଖା। କିନ୍ତୁ ଖାଇଲା ବେଳେ ହୀରା କିଛି ଖାଏନି। ଇଏ ବି ସ୍କୁଲ ଆସିବ, ସିଏ ପାଠ ପଢ଼ିବ, ସିଏ କିନ୍ତୁ ତାର ଯାଏ ପାଠ ପଢ଼ିକି ଯାଇ ଖେଳିବ। ଇଏ କିନ୍ତୁ ସନ୍ଧ୍ୟାବେଳେ ପାଠ ତା ମା ପଢ଼େଇବାକୁ ଦିଏନି। ସେ କ'ଣ କରେ ରେ? କାମ କରେ। ହୀରା କାମ କରେ। ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ବିଦ୍ୟାଳୟରେ କ'ଣରେ ଅନୁଷ୍ଠିତ? ଆମର ଯେମିତି ଆନୁଆଲ୍ ଫଙ୍କସନ୍ ହେଉଛି ନା, ଆମେ ସବୁ ଖେଳ ପଡ଼ିଆକୁ ଯେଉଁ ଯାଆନ୍ତି ସେଠି ଖେଳିବାକୁ, ମନେ ପଡ଼ୁଛି? ଠିକ୍ ସେଭଳିଆ ତାଙ୍କ ସ୍କୁଲରେ ବି ହେଇଥିଲା ଥରେ। ଦେଖ, ସେ ଚିତ୍ରଟାରେ ଦେଖୁଛ ନା? ତମମାନଙ୍କୁ ବି ଆମେ ପ୍ରାଇଜ୍ ଦେଉ ଯେମିତି। ତେଣୁ ଗୁରୁଜୀ ହରିଶ ଓ ହୀରାଙ୍କର ବାପା ମାଆଙ୍କୁ ନିମନ୍ତ୍ରଣ କରିଥାନ୍ତି। ହେଲା ଯେ ସେ ତାଙ୍କ ବାପା ମାଆଙ୍କୁ ସେ ନିମନ୍ତ୍ରଣ କଲେ, କହିଲେ ତମ ପିଲାମାନେ ଆନୁଆଲ୍ ଫଙ୍କସନ୍ ହେବ, ଖେଳକୁଦ ହେବ, ତମେ ଆସିବା ପାଇଁ କୁହାହେଲା। ବୁଝିପାରିଲ ନା? ସନ୍ଧ୍ୟାବେଳେ ହରିଶ ଓ ହୀରା ସହିତ ବାପା ମା ଓ ଜେଜେମା ସମସ୍ତେ ଗଲେ ବିଦ୍ୟାଳୟର ଉତ୍ସବ କ'ଣ କିରେ ଦେଖିବାକୁ। ଯାଇଛନ୍ତି ନା ନାହିଁ ଦେଖିବାକୁ? ସେମାନେ କ'ଣରେ ଗଲେ? ତମ ବାପା ମା ମାନେ ସବୁ ଆସନ୍ତି ନା ସେମିତି ସ୍କୁଲକୁ ପ୍ୟାରେଣ୍ଟସ୍ ଟିଚର୍ ମିଟିଂରେ? ଅତିଥିଙ୍କ ଭାଷଣ ସରିଲା ପରେ ପୁରସ୍କାର ବିତରଣ କରାଗଲା। ହୀରାର ନାଁ ଡାକି ଶିକ୍ଷକ ଶ୍ରେଣୀରେ ପ୍ରଥମ ହେଉଥିବାରୁ, ତାକୁ ଶୃଙ୍ଖଳା ରକ୍ଷା କରୁଥିବାରୁ ଓ ଭଲ ନେତୃତ୍ୱ ନେଉଥିବାରୁ ଗୋଟିଏ ପରେ ଗୋଟିଏ ଏଇଭଳିଆ ଅନେକ ତାକୁ କ'ଣ କଲେ ରେ? ପୁରସ୍କାର ସବୁ କ'ଣ ହେଲେ? ତିନୋଟି। ଏଇଭଳିଆ ସବୁ ପୁରସ୍କାର ସବୁ କ'ଣ, ପୁରସ୍କାର ଉପରେ ପୁରସ୍କାର, ପୁରସ୍କାର ଉପରେ ପୁରସ୍କାର, ଏଇଭଳିଆ ତିନୋଟି ପୁରସ୍କାର ତାକୁ ବଢ଼ାଇ ଦେଲେ। ସମସ୍ତେ ହୀରାର ଖୁବ୍ ପ୍ରଶଂସା କଲେ। ପଡ଼ୋଶୀମାନେ ମଧ୍ୟ ହୀରାକୁ ବହୁତ ପ୍ରଶଂସା କଲେ। ସେତେବେଳକୁ ହୀରା ବାପା ମାଆଙ୍କ ମୁଣ୍ଡ ତଳେ ତଳକୁ ହେଇଗଲା। କ'ଣ ପାଇଁ ମୁଣ୍ଡ ତଳକୁ ହେଇଗଲା? ନିଜ ଭୁଲ ବୁଝିଥିଲେ। ହଁ, ଯେ ମୁଁ ସେମାନେ ଭାବିଲେ ଯେ ଆଚ୍ଛା, ମୁଁ ତ ଝିଅ ପାଇଁ କିଛି କରିନଥିଲି, କିନ୍ତୁ ଝିଅ ଆଜି ଆମର ନାଁ ରଖିଛି। ସେଇଟା ବାବା ମାନେ ସ୍କେଲରେ ପୁରଉଛୁ, ପାଟିରେ ଖୁଞ୍ଚି ହେଇଯିବ, ରକ୍ତ ବାହାରି ପଡ଼ିବ କେତେରେ। ବୁଝିପାରିଲ? ହଁ, ସେଇଠୁ ତାଙ୍କ ବାପା ମା କ'ଣ କଲେ? ତାଙ୍କ ପୁରା ଲଜ୍ଜାରେ ମୁଣ୍ଡ ନଇଁଗଲା। ସେଇଠୁ ସେ ନିଜ ଭୁଲ ବୁଝିପାରିଥିବେ ନା? ସେଇଠୁ ସେ କ'ଣ କଲେ ନା, ନିଜ ଭୁଲ ବୁଝିପାରିଲେ, ସେମାନେ ବୁଝିପାରିଲେ। ସେଇଦିନ ଠାରୁ ଅନିଲ ବାବୁଙ୍କ ଘରକୁ ଯାହା ଆସିଲା, ହରିଶ ଓ ହୀରାଙ୍କୁ ସମାନ ଭାବେ ଭାବରେ ଦିଆଗଲା। ଜେଜେମା ମଧ୍ୟ ହୀରାର ପାଠପଢ଼ାକୁ ପସନ୍ଦ କଲେ ଓ ମା ଓ ଜେଜେମା ମିଶି ଘର କାମ କ'ଣରେ କଲେ। ସେମାନେ ତାଙ୍କ ନଗ କ'ଣରେ ବୁଝିପାରିଲେ ଭୁଲଟା ଯେ କ'ଣ ହେଇଥିଲା। ହୀରାକୁ ଏବେ ବହୁତ ସମୟ ମିଳିଲା କ'ଣରେ ପାଠ ପଢ଼ିବାକୁ। ବୁଝିପାରିଲ ନା? ଆଗରୁ ସତରେ ଏଇଭଳିଆ ଥିଲା। ହଁ, ଭାବିବନି ଯେ ଏଇଟା ଏକ କାହାଣୀ। ୟା ପୂର୍ବରୁ ତମ ମା କିମ୍ବା ଜେଜେମାଙ୍କ ସମୟରେ ଏସବୁ ଏଇ ପ୍ରକାରର ପରିବେଶ ଥିଲା। ସେମାନଙ୍କୁ ଟୋଟାଲି ଘର ବାହାର କରିବାକୁ ଦେଉନଥିଲେ, ପାଠ ପଢ଼ିବାକୁ ଦେଉନଥିଲେ। ଯଦିଓ ପାଠ ପଢ଼ିବାକୁ ଦେଉଥିଲେ, ତାହେଲେ ବିଭିନ୍ନ ପ୍ରକାର କାମରେ ନିୟୋଜିତ ତାଙ୍କୁ କରାଯାଉଥିଲା। ତାପରେ ଯାଇକି ସେମାନଙ୍କୁ କିଛି ପାଠ ପଢ଼ିବା ପାଇଁ ସୁଯୋଗ ଦେଉଥିଲେ। ସେମାନେ ବହୁତ କଷ୍ଟ କରିକି ପଢ଼ିଛନ୍ତି। କିନ୍ତୁ ଏବେକାର ମା ମାନେ ଆମକୁ କ'ଣ କରୁଛନ୍ତି ରେ? ଏବେକାର ବାପା ମା ମାନେ କ'ଣ କରୁଛନ୍ତି ଯେ ସେମାନେ ହେଉଛନ୍ତି କ'ଣ ଆମ ପାଇଁ ଯେ ସତ ମାନେ କ'ଣ ଚିନ୍ତା କରୁଛନ୍ତି? ଆମର ଡଟ୍ ପେନ୍ ଦରକାର ପଡ଼ିଲା, ଖାତା ଦରକାର ପଡ଼ିଲା, ଖାଦ୍ୟ ଦରକାର ପଡ଼ିଲା, ସବୁକିଛି ଆମକୁ ଯୋଗାଇ ଦେଉଛନ୍ତି ନା ନାହିଁ? ତେଣୁ ଆମର କାମ କ'ଣ? ଆମେ ମନ ଦେଇକି ପାଠ ପଢ଼ିବା। ପାଠ ପଢ଼ୁଛ ନା ରେ? ଆଜ୍ଞା। ଆଁ, ପାଠ ପଢ଼ୁଛ? ଯା, ଉପରୋକ୍ତ ଗପ ପଢ଼ି ଗପ ଭଳି ଆମ ସମାଜରେ ପୁଅ ଝିଅ ମଧ୍ୟରେ ବାଛ ବିଚାର ବହୁ କାଳରୁ ଅଛି। ଅନେକ ପରିବାରରେ ବାପା ମାଆମାନେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କର ପାଠପଢ଼ା ଓ ଖେଳ କସରତ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ତଥାପି ଆମେ ତ ଏଇଟା ପଢ଼ିଲେ ଯେ ପୁରୁଣା କାଳରେ ଏଇଭଳିଆ ସବୁ ହେଉଥିଲା। ଏବେ ବି କିଛି ଘରେ ବା ଏବେ ବି କିଛି ଅଛି ପିତୃ ପ୍ରଧାନ। ଯେହେତୁ ଆମ ସମାଜଟା ହେଉଛି ପିତୃ ପ୍ରଧାନ ସମାଜ, ଆମର ହେଉଛି କ'ଣ ବାପା। ଦେଖିବ, ତମେ ଗୋଟେ କଥା ଗୋଟେ ଯାଇକି ଘରେ ଯାଇକି କହିଥିବ, ମା ମା, ମୁଁ ସେଇଠିକି ଯିବି, ଆମ ସାଙ୍ଗ ଆଜି ଭୋଜି, ଏଇ ତ ଭୋଜି ଆସିଗଲାଣି ନା, ସମୟ ଆସିଗଲାଣି ନା, ଆଉ ଭୋଜି ହେଲାଣି, ଆମେ ଖାଇବୁ, ଆଉ ଦେ 5 ଟଙ୍କା, ନାଇଁ 50 ଟଙ୍କା ଦେ। କୋଉଠିକି ଯିବ ରେ? ସାଙ୍ଗେ ସାଙ୍ଗେ ମା ପଚାରିଦେବ, କୋଉଠିକି ଯିବ? ନାଇଁ, ହ୍ରଦଗଡ଼କୁ ଯିବି। ସେଇଠୁ ସାଙ୍ଗ କହିବ, ରହିଥା, ମୁଁ ତ ବାପାକୁ ମୁଁ ପଚାରେ। ପଚାରେ ନା ନାଇଁ? ମା କ'ଣ ଏକା ଡିସିସନ୍ ନେଇଯାଏ? ବାପା ଯଦି ଓକେ କରିଦେଲେ ତାହେଲେ ଆମେ ଯିବା। ବାପା ଯଦି ନାହିଁ କରିଦେଲେ ଆମେ ଯାଇପାରିବା କି? ଯାଇପାରିବା? ହଁ, ତ ଝିଅକୁ ତାପରେ କ'ଣ ହେଲା ନା, ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ଯାହାହେଲେ ବି ଆମର ଯେକୌଣସି ସବୁ ଡିସିସନ୍ ସବୁ କିଏ ନିଅନ୍ତି ରେ? ବାପା ନିଅନ୍ତି। ଝିଅକୁ ଘର କାମରେ ଲଗାଇ ପୁଅକୁ ଉଚ୍ଚଶିକ୍ଷିତ କରିବା ପାଇଁ ବାହାରକୁ ପଠାନ୍ତି। ଏବେ ବି ହୁଏ ନା ନାହିଁ? ଏବେ ବି ଅଛି। ଆମ ଯଦି କହିବା ଟିକେ ଦୂରିଆ ପାଠ ପଢ଼ିବୁ, ଯଦି ନିଜ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ, ବାପା ମା ସାଙ୍ଗେ ସାଙ୍ଗେ ମନା କରିବେ, ନା ନା, ତୁ ଝିଅ ପିଲାଟା କ'ଣ ପାଠ ପଢ଼ିବୁ? କିନ୍ତୁ ସେଇ ଜାଗାରେ ଦେଖିଛ, ମୋତେ କୁହ ତ, କେତେଟା ପୁଅ ପିଲା, କେତେଟା ଝିଅ ପିଲା ସବୁ ବାହାରକୁ ଯାଇ କାମ କରୁଛନ୍ତି ନିଜ ଘରକୁ ଛାଡ଼ି? କିନ୍ତୁ ଅଧିକାଂଶ ପୁଅ ପିଲାମାନେ ଯାଉଛନ୍ତି ନା? ତମେ ସବୁ କହୁଛ, ସବୁ ବିଦେଶକୁ ଯାଇଛି ବୋଲି କହୁଛ ନା ନାହିଁ? ମୋ ଭାଇ ବିଦେଶରେ ଅଛି ବୋଲି କୁହନ୍ତି ନା ନାହିଁ? ତେବେ ଶୁଣିଛ, ମୋ ସମସ୍ତେ ସମସ୍ତଙ୍କ ଘରୁ କ'ଣ ଯାଆନ୍ତି ନା? ସବୁ ଝିଅ ପିଲାମାନେ ଯାଆନ୍ତି? ଏହା ଫଳରେ ଝିଅମାନଙ୍କର ଉନ୍ନତି ହୋଇପାରେ ନାହିଁ। କିନ୍ତୁ କେତେକ ଝିଅ ବଡ଼ ହୋଇ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରନ୍ତି। ଆଜିକାଲି ଅନେକ ପରୀକ୍ଷାରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ଭଲ କରୁଛନ୍ତି। କିନ୍ତୁ ଦେଖ, କିନ୍ତୁ ଆମର ପୁଅମାନଙ୍କ ଅପେକ୍ଷା ଝିଅମାନେ ହେଉଛନ୍ତି ବହୁତ କିଛି ମାନେ କ'ଣ ନାଁ କମଉଛନ୍ତି। ତ ସେଇଭଳିଆ କିଛି ଝିଅମାନେ ନାଁ କମେଇଥିବା ହେଲା ସମାଜରେ ପରିଲକ୍ଷିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କିଏ କିରେ? ରାଣୀ ଲକ୍ଷ୍ମୀବାଇ, ଆଉ କିଏ? ସରୋଜିନୀ ନାଇଡୁ, ମାଡ଼ାମ କ୍ୟୁରି, ପଦ୍ମିନୀ ରାଉତ, ଇନ୍ଦିରା ଗାନ୍ଧୀ, କଳ୍ପନା ଚାୱଲା, କିରଣ ବେଦୀ, ପିଟି ଉଷା। ବଚେନ୍ଦ୍ରୀ ପାଲ ଆଉ ନନ୍ଦିନୀ ଶତପଥୀ। ତମେ ଯଦି ଭଲ କାମ କରିବ, ମନ ଦେଇକି ପାଠ ପଢ଼ିବ। ଦେଖ, 11 ଆଉ 12 ଲେଖା ହେଇଛି ନା, ଗୋଟେ ଛଡ଼ା ହେଇଛି ନା? ଭାବି ନେଇଯାଅ, ୟା ପରେ ତମ ଦୁଇ ଜଣ, ତମମାନଙ୍କର ନାଁ ଲେଖା ହବ। ଯିଏ ଭଲ କାମ କରିବ ତା ନାଁ ଏଇଠି ଲେଖା ହବ। ଯିଏ ପାଠ ପଢ଼ି ମନ ପାଠରେ କ'ଣ ମନ ଦେଇକି ପାଠ ପଢ଼ିବ, ବଡ଼ ଗାଁ ବଡ଼ କିଛି ବଡ଼ ମଣିଷ ହେବ, ତାହେଲେ ତା ନାଁଟା ଏଇଠି ଲେଖା ହବ। ଭାବି ନେଇଯାଅ, ତମ ନାଁଟା ଦିନେ ନା ଦିନେ 11 କିମ୍ବା 12 ସିରିଏଲରେ ତୁମର ଯେମିତି ରହିବ। ବୁଝିପାରିଲ ନା ନାହିଁ? କିଏ କିଏ ଚାହୁଁଛ ଏଇ 11 କିମ୍ବା 12 ସିରିଏଲରେ ତମ ନାଁ ରଖିବା ପାଇଁ? ହାତ ଟେକ। ତାହେଲେ ସମସ୍ତେ ଚାହୁଁଛ ତ? ହଉ ଦେଖିଆ। ମୁଁ ତ ସେତେବେଳକୁ ବୁଢ଼ୀ ହେଇଯାଇଥିବି, ତମେମାନେ ସବୁ ବଡ଼ ହେଇଯାଇଥିବ। ମୁଁ ଦେଖିବି, ଦେଖିଆ ଆମ ଏଇ ଆମ ଏଇ 11 ଆଉ 12ରେ କାହା ନାଁ, ପନିନାର ନାଁ ଅଛି ନା ଏଲିନାର ନାଁ ଅଛି ନା ଭକ୍ତିର ଅଛି ନା ତାରିଣୀର ଅଛି ନା କାହାର ନାଁ ଅଛି, ମୁଁ ଦେଖିବି। ନା କାହାର, ଆଉ କାହାର, ସାମଲର ନାଁ ଅଛି ହେଲା ନା ଈଶ୍ୱର ଚନ୍ଦ୍ରର ନାଁ ଅଛି ନା କାହାର ନାଁ ଅଛି ନା କିଏ ବେ, ସମସ୍ତଙ୍କର ନାଁ ଅଛି ନା ନାହିଁ, ଶିବର ନାଁ ଅଛି ନା ନାହିଁ, ସବୁ ମୁଁ ଦେଖିବି। ତମେ ସବୁ ବଡ଼ ହେଲା ପରେ କ'ଣ କରୁଛ ମୁଁ ଦେଖିବି। ହେଲା, ହାତ ତଳକୁ ପକାଇ ଦିଅ। ତ ଏଥିରୁ ଆମେ କ'ଣ ଜାଣିଲେ? ସୁବିଧା ଓ ଅସୁବିଧା ପାଇଲେ ଝିଅମାନେ ମଧ୍ୟ ପୁଅମାନଙ୍କ ଭଳି ସବୁ କ୍ଷେତ୍ରରେ ଉନ୍ନତ କରିପାରିବେ ନା ନାହିଁ? କରିପାରିବେନି? କୌଣସି ଗୁଣରେ ପୁଅମାନଙ୍କ ଠାରୁ ଝିଅମାନେ କମ୍ ନୁହନ୍ତି। ପୁଅ ଓ ଝିଅ ଉଭୟଙ୍କୁ ପଢ଼ିବା ପାଇଁ ଓ ସବୁ ପ୍ରକାର ଜୀବିକା ପାଇଁ ସେମାନଙ୍କ ପାଇଁ ସମାନ ସୁବିଧା ସୁଯୋଗ ଦିଆଯିବା କ'ଣ କିରେ ଆବଶ୍ୟକ। ପୁଅ ଝିଅଙ୍କ ମଧ୍ୟରେ, ଏଇ, ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର କରିବା ଉଚିତ କି? ତ କଲେ କ'ଣ ହେବ ନା ଦେଶର ଉନ୍ନତିରେ ବାଧା ସୃଷ୍ଟି ହେବ। ଆମ ଦେଶ ଯେଉଁ ଭଳିଆ ଉନ୍ନତ କରିବା କଥା, ସେଇଭଳିଆ ଆଉ ଉନ୍ନତ କରିପାରିବ ନାହିଁ। ତେଣୁ ପରିବାରରେ ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ବନ୍ଦ କରି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ସରକାର ମଧ୍ୟ ଆଇନ ପ୍ରସ୍ତୁତ କରିଛନ୍ତି। ଯେମିତିକି ମହିଳା କମିଶନ ସବୁ ଗଠନ କରିଛନ୍ତି, ହେଲା, ବିଭିନ୍ନ ପ୍ରକାର ମହିଳା ସଂଗଠନ କରିଛନ୍ତି। ଆଚ୍ଛା, ତମେ ମାନେ ଦେଖ, ଯେଉଁ ଏଇ ଯେଉଁ ସବୁ କ ନମ୍ବରରେ ସବୁ ଲେଖା ହେଇନି କି, ଯେଉଁଗୁଡ଼ା ଠିକ୍ ଥିବ ତା ପାଖରେ କ'ଣ କରିବ? ଟିକ୍ ଚିହ୍ନ ଦେବ, ହେଲା। ଆଚ୍ଛା, ଗୋଟେ ଗୋଟେ ଆମେ ପଢ଼ିବା, ଦେଖିବା। ପ୍ରଥମଟା ପଢ଼ିଲୁ ରେ ଏଲିନା, କ'ଣ ଲେଖା ହେଇଛି? ପୁଅ ଝିଅଙ୍କୁ ଉଭୟକୁ ସମାନ ଖାଦ୍ୟ ଦେବା। ଆଚ୍ଛା, ସେ କହିଲା ପୁଅ ଝିଅ ଉଭୟଙ୍କୁ ସମାନ ଖାଦ୍ୟ ଦେବା, ଠିକ୍ ନା ଭୁଲ? ତାପରେ ଦ୍ୱିତୀୟଟା କିଏ ଟିକେ ପଢ଼ରେ। ଉଭୟ ପୁଅ ଝିଅଙ୍କୁ ଆବଶ୍ୟକ ପାଠ ଉପକରଣ ଯୋଗାଇ ଦେବା। ଠିକ୍ ନା ଭୁଲ? ଆଚ୍ଛା, ଦେହ ଖରାପ ହେଲେ ପୁଅ ଝିଅ ଉଭୟଙ୍କୁ ଚିକିତ୍ସା ଯୋଗାଇବା। ଆଜ୍ଞା। ତାହେଲେ ଠିକ୍। ଆଜ୍ଞା। ପର୍ବପର୍ବାଣୀରେ ଉଭୟଙ୍କ ପାଇଁ ନୂଆ ପୋଷାକ କିଣିବା। ଠିକ୍। ଠିକ୍ ନା ଭୁଲ? ନା କେବଳ ଝିଅ ପାଇଁ କରିବାନି ଆଉ କେବଳ ପୁଅ ପାଇଁ କରିବା? ସମସ୍ତ ସମସ୍ତଙ୍କ ପାଇଁ କରିବା। ଆଚ୍ଛା, ଆଉ ତାହେଲେ ମୋତେ କୁହ, ନିଜ ନିଜର ଆଗ୍ରହ ଥିବା କାର୍ଯ୍ୟରେ, ଗୀତ ହଉ, ନାଚ ହଉ, ଖେଳ ହଉ ଇତ୍ୟାଦିରେ ଅଂଶଗ୍ରହଣ କରିବା ପାଇଁ ସମାନ ସୁଯୋଗ ଦେବା। ଠିକ୍। ଉଭୟଙ୍କୁ ବିଭିନ୍ନ ଜାଗାକୁ ବୁଲାଇ ନେବାକୁ ନେବା ନା ଆମେ? ଠିକ୍। ବିଭିନ୍ନ ଘରର କାମରେ, ଯଥା ଘର ସଜାଡ଼ିବା ଇତ୍ୟାଦି, ଉଭୟଙ୍କୁ ସମାନ କାର୍ଯ୍ୟରେ ଆମେ ସମାନ ଭାଗିଦାରୀ କରିବା ନା କରିବାନି? ଭାଗିଦାରୀ। କରିବା। ତାହେଲେ ଠିକ୍ ସେମିତି ଏଇଟା ତ ହେଉଛି ବିଦ୍ୟାଳୟରେ ହେଲା, ବୁଝିପାରିଲ? ସରି, ଘରେ ହେଲା। ବିଦ୍ୟାଳୟରେ ସେମିତି କ'ଣ ହୁଏ? ତମେ ମାନେ କିନ୍ତୁ ଓଲଟା କାମ କରୁଛ। ଦେଖ, ଏଇ, ପୁଅ ଝିଅଙ୍କୁ ଏକାଠି ବସିବାକୁ ଦବା, ଠିକ୍ ନା ଭୁଲ? ଠିକ୍। ଆଚ୍ଛା, ତମେ ମାନେ ସବୁ ଏକାଠି ବସୁଛ ନା ଅଲଗା ଅଲଗା ହେଇକି ବସୁଛ? ଅଲଗା କୋଉଠି ବସୁଛ? ଆଉ ତ ମିଶି ମୁଶାଇକି ବସୁଛ। ଆଉ ସିଏ ତ ଭାଇ, ସିଏ ତା ପାଖରେ ବସି ସିଏ ସବୁ ଝିଅ। ଆଉ ତମେ ତମ ସାଙ୍ଗ କାହିଁ? ସେମିତି ହେଲେ ଠିକ୍ ନୁହଁ। ମୁଁ କହିଲି, ତମେ ବା କହୁଛ ନା, ଠିକ୍ ନା ଭୁଲ? ସାଙ୍ଗ ହେଇକି ବସିବା ନା ଅଲଗା ହେଇକି ବସିବା? ସାଙ୍ଗ। ତାହେଲେ ତମେ କାହିଁକି ଅଲଗା ହେଇକି ବସୁଛ? ଏବେ ସାଙ୍ଗ ହେଇକି ବସିବ ତ? ହଁ। ଦଳଗତ ଶିକ୍ଷଣ କାର୍ଯ୍ୟରେ ପୁଅ ଝିଅମାନଙ୍କୁ ଏକାଠି ବସିକରି କାମ କରାଇବା। ଠିକ୍। ଯେତେବେଳେ ମୁଁ ତମକୁ ପାଠ ଦେଉଛି, ଆଚ୍ଛା, ମୁଁ ତମକୁ କେବଳ ଝିଅ ପିଲାଙ୍କୁ ପାଠ ଦେଉଛି, ପୁଅ ପିଲାଙ୍କୁ ପାଠ ଦେଉନି? ସମସ୍ତଙ୍କୁ ମିଶେଇକି ଦେଉଛି ନା? ଆଚ୍ଛା, ବିଦ୍ୟାଳୟ ପରିମଳ କମିଟିରେ ପୁଅ ଝିଅଙ୍କୁ ମିଶେଇକି ମିଶାମିଶି କାମ କରେ। ଯେତେବେଳେ ଆମର ଧର ସ୍କୁଲ ଯେତେବେଳେ ସଫା ହେଉଛି, ତମେ ଉଭୟ ପୁଅ ଝିଅ ମିଶିକି ସଫା କରୁଛ ନା ନା ସବୁ ଅଲଗା ଅଲଗା ହେଇକି କରୁଛ? ମିଶିକି। ଆଚ୍ଛା, ବିଦ୍ୟାଳୟ ଯେତେବେଳେ ଆମର ପୂଜା ହେଉଛି, ଏଇ ଯେଉଁ ଗଣେଶ ପୂଜା, ସରସ୍ୱତୀ ପୂଜା ହେଉଛି, ବିଭିନ୍ନ ପ୍ରକାର ଉତ୍ସବ ହେଉଛି, ବାର୍ଷିକ ଉତ୍ସବ, ସବୁ ପୁଅ ଝିଅ ମିଶିକି ପାର୍ଟିସିପେସନ୍ କରୁଛ ନା? ହଁ। ପୁଅ ଝିଅ ଉଭୟ ଶ୍ରେଣୀ କକ୍ଷ ଓଳାଉଛ? ଆଜ୍ଞା, କାଲି ସମସ୍ତେ ଆମ କାମରେ ଲାଗି ଯାଇଥିଲେ। ସମସ୍ତେ କାଲି ଇଏ ସାଙ୍ଗ ହୋଇ ତାହେଲେ କରିଥିଲ? ଆଜ୍ଞା। Very good. ଆଚ୍ଛା, ଆଉ ଗୋଟେ ଅଛି ତୁମ ପାଇଁ କାମରେ। ତୁମ ଅଞ୍ଚଳରେ ଭଲ ପାଠ ପଢ଼ି, ଭଲ ଖେଳି ବା ଭଲ କାମ କରି ନାଁ କରିଥିବା କେତୋଟି ପୁଅ ଝିଅଙ୍କର ନାଁ ଲେଖିବ ତୁମେ। ହେଲା, ବୁଝିପାରିଲ ନା? ଲେଖିବ। ଆଉ ତୁମ ଘରେ ଓ ବିଦ୍ୟାଳୟରେ ପୁଅ ଝିଅ ବାଛ ବିଚାର ବନ୍ଦ କରିବା ପାଇଁ କି କି ସ୍ଲୋଗାନ ଲେଖିପାରିବ, ମୋତେ ସବୁ ଲେଖିକି କହିବ। ଯେମିତିକି बेटी बेटी पढ़ाओ, बेटी बेटी बढ़ाओ, बेटी पढ़ाओ बेटी बढ़ाओ, ଇଏ ଗୋଟେ ସ୍ଲୋଗାନ। ମା ହେଲେ ଦେଶଇ, ମା ହେଲେ ପାଠୋଇ, ଦେଶ ଯିବ ଆଗେ। ଏଇଭଳିଆ ସବୁ ସ୍ଲୋଗାନ ଶୁଣିଛ ନା? ଆଜ୍ଞା। ହୁଁ।